आओ मिठू लाइक दे देती ढुकी इस तक इनकी दी का ढाब बे ना सिवा लोको बार दे नहीं है कहीं रो तो चप्पल की नसी सकाल पहले तो पूरा माँ ये कोनीटा कहीं आला दी तर माँ भी हो चुके हैं ये तो एकला कहीं छड़ी छी छुआ टकी क्यूट कोबाट के खोली बोले कैंचे ही गिरा मुट टल के लागू चिता नहीं ले किन के नहीं ढूँकी थी तर माँ बुआ ढूँकी थी बहन तक गुड मॉर्निंग अब मैंने कैंता अच्छा नाशा कुछ समझती भल थी भी आउ जस्ट इट्टा उठी छूँ ये खूब कौन उठी छूँ जिन्हें उठी थी लेनो टाइम पर 7 बजे गलानो बहुत लेट ही गलानो तो कल राति का जस्ट बाहरू थी नू कबाट दिया थी ला तो छुट्टे सांप गुटे देखो अच्छे नो मोरी गला ये देखो राती बाहरी थी ला पूरा जीता लिख दी क्या सांपेगा जी मुझे भी जानी नहीं पालनी ये बाहरी थी ला कल राती का और मोरी ये ची कबाट रे कच्ची ही गला मैं एक्चुअली खुलू थी ली से बुधे ढुकू थी ला भीतर के तो कच्ची ही गला कि एन तार माँ आपा भी थी एंता थी कि नहीं थी बेजी कि जानी तो ये कहाँ साफ जी जान पाली चीती है कि कॉल आते कि कहाँ टाइजे मुझे नहीं जानी कॉल आते लिखे लागसी तो एक है ना पूरे दमू है ताकि ताकि छोटू टाइप पूरे दमू भले कबार दे थी उन्हीं ले ढुकी कर भीतर रही इस तक इनके ने आई अड़े सड़े हितों में फिर चाबी चुबा दी था छोट सांप रहा बहुत टेबिस थी किंता असला जी की आंची छुट्टी ट्रेन तो ठीक अच्छे आम जिसमें तके बुढ़े बुढ़ा कर आसूँ मुझे भी जाए जुड़ा पकु थो पकु देख बाबू रखे कर स्विच आओ कते खन आउछन आउछ ठंडा ठंडा लगुच जरी कि आनुस जरी थी पुड़ामा पुआ आ पुड़ामा बची से रखे लागसी वो बची से कि डर लगा रे होली गला बोले डॉग डॉग देखो चले गला केने हो इठान दे दू ना ଭଲେ ବେଶୀ ବଡ଼ଟା ନେଇ ଥିଲା ଛୋଟଟାଏ ତ ତାରାପା ସବୁଥି ଡରସନ୍ ମାରିଲା ବେଳେ ବି ମୁଇଁ ମାରିଲି କାଁ କର ଅଧା ମରିଯାଇଥିଲା ତ ବାଧ୍ୟ ମାରିଲି ଚପଲ ଥି ଆଇଟା ହେନ୍ତା ନି ପକତ ଯେନ୍ସି ସାପ୍କେ ବି ହଉ ପୁଡ଼େ ପୁଡ଼େଇକି ଲାଗ୍ସି ବୋଲେ ଏଇଟା ଏଇନା ଛୋଟଟା ସାପ୍ ଥିଲା ବେଳେ ଜରି ଉପରେ ଦେଇକିରି ହେଟା ପୁଡ଼େଇ ଦେଉଛୁଁ ତ ନି ଧରୁଥିଲା ପବନରେ ଫେର୍ ଉଡ଼ି ଯାଉଥିଲା ତ ଏଇଟା ଶୁଖିଯାଇଥିଲା ହେଟା ସେ ଗଛର ରୁଆ ଲେଖେ ଗଛେ ତ ହେଟାକେ ଆଣିଲି ଯେ ଠିକ୍ ଧରବା କହିଲି ଆଉ ହେଟାକେ ଆଣିକିରି ଜଲାବିରେ ଜଲିଯିବା ଭାବିଲି ଆଉ ପବନ ବି ଦେଉଥିଲା ବେଲେ ଟିକେ ନି ଧରୁଥିଲା ତ ହେଟା ଦେଇକିରି ଚାଲୁଛେ ସେ ତାରାପା ସବୁଥି ଡରସନ୍ ଡରୁଆ ଜଲାବ ବି ଆସ କହିଲି ଯେ ବିଲକୁଲ ନି ଆଇଲି ପାଖେ ତ
ଇଟା କାଁ କାଁ ହେଉଛେ ଯେ ଗୁଟେ ପରେ ଗୁଟେ ଭଲେ ତ ସାପଟା ଭିତର ଦିନ ନି ଢୋକଲା ନି ହେଲେ କିନ୍ କେନ୍ତି କପଡ଼ା ଲତା ଇଆଡ଼େ ସିଆଡ଼େ ପଡ଼ିଥିସି ରହିଯାଇଥିତା ତ ଭଲେ ଦେଖି ପକାଲି ମୁଇଁ ଜଷ୍ଟ ଖୋଲିଲି କବାଟ ଭଲେ କବାଟରେ କେଚି ହେଇଗଲା ଯଦି କେଚି ନେଇ ହେଇଥିତା ମାନେ ବଞ୍ଚିଥିତା ହେଲେ ପୁରା କେତେ ଜଲ୍ଦି ପଲେଇ ଯାଇଥିତା ଇଆଡ଼େ ସିଆଡ଼େ ତ ଟିକେ ମୁଡ଼ଟା ଟିକେ କେଚି ହେଇଗଲା ବୋଲିକିରି ଯେଇ ନି ପାରିଲା ସେନୁ ମୁଇଁ ଚପଲରେ ହେଟା ମାରିପାରିଲି ନିତେ କେନେ ମାରିପାରିଥିତି ତ ଏଇଟା ଆମେ ଏଖେନ୍ ସାପକେ ସହ ଦେଇଦେଲୁ ଜାଲ ଦେଲୁ କାଁ କରବ ଚାହିଁତେ ବି ପକେଇ ନି ହୁଏ ଭଲ୍ ନୁହେଁ ସାପ କେନ୍ତା ପକାବାରଟା ଆହୁରି ଆସନ୍ ଫେର୍ ଘରକେ ତ ହେଥିଲାଗି ପୁଡ଼ି ଦେଲୁ ହେଲା ମାଗୁ ଘ କେନେ ଯୁଗି ଥିବ ପୁଡ଼େଇକରି ପଲେଇ ଆସିନୁ ଘର ମୁଇଁ ହାତ ଚାଟି ଧୋଇଲୁ ଆମ ସ୍କଟ ଲାଗିଗଲା ଆଜି ସବୁ କାମ କୁମ କରସୁ ମଝି ବାଟି ଥିଲା ତ ଡଷ୍ଟବିନ୍ ତ ଭଲ ନାଇଁ ଲାଗୁଥିଲା ଝାଡ଼ି ଝୁରା ଦେବୁଆ ତତେ କାଁ ହେଲା ମୁଁ ଡାକିଥିଲି ବିରାଇ ଥିଲା କେନ ଥିଲା କେନା ଜାଣ ଆଇଥିଲା ମୁଇଁ ଡାକିଥିଲି ପଠେଇ ଦେବି ବସ୍ତା କେନ ହନୁମାନ ଲେଖେ ଲଟକିଛି କାଣ ଖାଉଛୁ ବେଟା ବବରା ନୁହେ ତୁମକେ ଆଉ ଗୋଟେ ଦେବି ହେଇଗଲା ମୁଇଁ ଖାଇବି ନିନ ବାବୁ ତୁ କେତେ ଖାଇଲୁ ନ ତେଲ ବାଲା ଫେର ଭଲ ନୁହେଁ ଯେନ କି ମିଟୁ ମିଟୁ କେନ୍ତା କରବୁ ଦେଖ ଆସିଲେ ନ ଆସିଲେ ନ କହୁଛନ୍ତି ଗାଧୋଇ ମା କହୁଛନ୍ ଗାଧୋଇ ତୋର କପଡ଼ା କେନ ଧରିଛୁ ତ ଜଲ୍ଦି ଆସ କହିଲେ ଟିକେ ନା ସଙ୍ଗେ ବିଷୟରେ ଖାଇମୁ ତ ସେ କାକି ଖରାପ ହେଇଗଲେ ଯେ ହେଥିଲାଗି ତ ହରବ ତ ଏଇଟା ବାହାରୁଛୁ ଫୋନ୍ କରି ପକାଲେ ନା ଯୋଉ ଯୋଉ ଦେଖ ଗୁରା କେନା ଧରମା ଦେଖ ମୁଇଁ ଇଟା ଇଟା କେତା ଧରବି ଏଡ଼େ ବଡ଼ୁ ଜନକେ ଇଟା ଦୁଇ ଦୁଇଟା ହଁ ଚଲ ଚଲ କାଁ ଆମର ଜଣେ ବଂଶର ଖରାପ ହେଇଗଲେ କହିଲି କାକି ଗୋଟେ ତ ତାଙ୍କ ବିଶ୍ୱର ଖାଇଲା ଗଲା ବୋଲେ ଏଇଟା ଆମେ ଗୋଟେ ହଉ ସେ କାକା ଘର ଭରତପୁର ତ ସେନେ ଆମେ ଏକା ସାଙ୍ଗେ ଆସ ଖାଇ ପକାମା କହିଲେ ବୋଲେ ଏଇଟା ଆଇଛୁ ଭରତପୁରକେ ତ ସେନେ ଯେନ୍ ବସିଥିଲେ ଆଗେ ଭଣାରି ଥିଲେ ଟିକେ ଟିକେ ନକ ନୁକା ଛିଏ ଦେସନ୍ ଆପଣମାନଙ୍କର କେନ୍ତା କରସନ୍ ଯେ କେ କେ ଇଏ ହେଇଗଲେ ମରିଗଲେ ତ ଆମର ଏନ୍ତା କରସନ୍ ତାପରେ ଏଇଟା ଆମେ ଆଇଛୁ ଗାଧିକେ ନଦୀ ଆଇଛୁ ଗାଧି ବୁଡ଼ିକିରି ଗଲେ ରନ୍ଧାବଢ଼ା ହେବା ତାପରେ ସଙ୍ଗେ ଖାଇମୁ ପିଇମୁ ତାପରେ ଘର ଯିମୁ ତ ଏଇଟା ଦେଖ ବଢ଼ିଆ ନଏଦ ଅଛି ଜାଗା ବଢ଼ିଆ ପାନ ଥିଲା ବହୁତଟି ପାନ ଅଛି ଭଲ ଲାଗୁଥାଏ ପାନ ବି ମସ୍ତ ଥାଏ ଆମେ ଗାଧି ବୁଡ଼ି ପଲେଇ ଆସୁନୁ ଆଖେନ ଇଆଡ଼େ ବାହାର ଦି ରନ୍ଧା ହେଉଛି ଗୋଟେ ଭାତ ବସା ହେଇଛି ଆଉ ଗୋଟେ ଡାଲ ତ ଏଇଟା ବାହାରେ ରନ୍ଧା ହେଉଛି ବେଶୀ ବି ଏନ୍ତା ଲୋକ ନିନ ଦୁଇଟା ପରିବାରର ଅଛୁ ତ ସେଥିର୍ଲାଗି
ବେଶୀ ବଢ଼ିଆ ରାନ୍ଧି ଲାଗିଲା କମ୍ ଛୋଟ ଛୋଟ ବସା ହେଇଛେ। ରନ୍ଧାବଢ଼ା ସରିଗଲା, ବେଶୀ କିଛି ଆଇଟମ୍ ନେଇଥାଏ, ଭାତ ଡାଲ ଖଟା ଆଉ ତରକାରୀ ରନ୍ଧା ହେଇଥାଏ। ତ ବହୁତ ଟାଇମ୍ ହେଇଥିଲା, 2 ବଜିଥିଲା ନ, ମାନେ ସେ ଧୁବା ଭରାଣି ଟିକେ ଲେଟ୍ ଆସିଲେ, ତ ଲେଟ୍ ହେଇଗଲା ତାମାନେ ନେଇ ଆସିଲେ, ତ ଗାଧି ଆସିନି ହୁଏ, ତ ଆସିଲେ ପୁରା 11 ବଜିଗଲା, ତ ଆମକେ ଗାଧି ଆସିବାରକେ 12। ତାପରେ ରନ୍ଧାବଢ଼ା ହେଲା, ତ 2 ଦିନରେ ରନ୍ଧା ହେଲା, ବାକି 2 ଚୁଲ୍ହାତି ରନ୍ଧା ହେଲା ବୋଲେ ଜଲ୍ଦି ସାରିଦେଲୁ। ଆଉ ହେନ୍ତା ବି ଛୁଆଗୁରା ବି ଭୋକେଇକିରି ଖାଇକିରି ଶୋଇ ପଡ଼ିଲେନ, ସେ ଆଉ ଗୋଟେ ଘର ତାକୁ ଡକା ହେଇଛେ ଯେ, ଆଉ ଖାଲି ବାବୁର ବାପା ଆଉ କାକା ଗୋଟେ ବସିଛନ୍, ତ ତାହାକୁ ଦିଆଥୁଆ କରୁଛନ୍। ଖଟା ଡାଲ ତରକାରୀ, ତ ଏଇନେ ମୋର ବହେନ ବି ବସିଛି, ତ ଖାଇ ପକାମୁ ହେଲେ ଜଲ୍ଦି ଯିମୁ କହିକିରି, ବାବୁ ବି ବସିଥିଲା। ଆଉ ଆମର ଆଡ଼େ ଏନ୍ତା କରସନ୍, ତାହାଙ୍କର ଘରେ ପୂଜା ପାଠ ହେସି, ତ ତାହାଙ୍କର ଦି ଆଇଁଷ ନି ଚଲେ, ଘିରେ ଖାଇଲୁ ସବୁଟା, ବିସର୍ଜନ ଖାଇସନ୍ ଘି ଖାଇଲୁ ଆଉ ଶୁଦ୍ଧି ହେଲୁ। ତାଙ୍କର ଘରେ କିଛି ନି ହୁଏ, ପୂଜା ପାଠ ଚଲ୍ସି, ହେଥିର୍ଲାଗି ଆଇଁଷ ବିଷୟରେ କିଛି ନି କରି। ଆଉ ବାବୁ ଇଠାନେ ଜିଜି ନି ରାନ୍ଧି ଖାଇ କହୁଥିଲା, ତ ସଭି ହସି ଦେଲେ ହେଟା। ଖାନା ମାଗୁଛି, ଖାନା ଯା, ସରିଗଲା ସରିଗଲା ଯା, ମୁଁ ହେଲେ ଆଦେ ସୋନ ଘର ପାଣି ଟିକେ ନେଇ ଦେଖି ଆଉ ଥିର ଅଛେ ଯେ କିନି ଆଦେ ଦେଶ ନା, ହଁ ଲାଟି ଲବଣ ନଡ଼ିଆ, ହଁ ଆଉ ଝୋପ ମିସ ସେ ଇଏ କାପେ, ହଁ ବର୍ଷାଟା ଆଉ ସ୍ୱାଦ ଲାଗୁନି, ତୁମେ ଯେତେ ହେଲେ ଖାଇଦେବ ସେଟା। ଏଇଟା କେନ୍ତା କରବ, ଏତେ ଏତେ ଖଡ଼ା, ଇଏ କମ ଖଡ଼ା ଟେ ହେଲା କାଁ ବଢ଼ୁନି, ଆଉ ଏକାସନେ ପୁରା ଦୋସେ ହେଇଯିବା କେଁ, ଯେତେ ଭଲ ଲାଗୁଛି ତ ଖାଇବି ସାରିଦେବି। ସମସ୍ତେ ଶୋଇଥିଲେ ଖାଇ ପିଇକିରି, ଏଟା 3:30 କେତେ ହେଇଥିଲା, ତ ଦହି ଅଛି ଖାଇବ କାଁ କହିଲେ, ବୋଲେ ମୁଁ ଏଇଟା ଚିନି ମିଶିକିରି ଦହି ଟିକେ ଖାଉଛେ। ତାପରେ ସେ ଗାଈ ଆସିଥିଲା, ତାକେ ଖାଇକି ଦେଲେ, ଆଉ ଏଇଟା ଦେଖୁଛ ତାଙ୍କର ଘରେ ସବୁଟା ଅଛନ୍, ବିଲେଇ ବି ସବୁଦି ବୁଲୁଛନ୍, ଖାଇକି ମାଗୁଛନ୍, ତ ମୁଁ ଏଇଟା ଦହି ଖାଉଛେ। ଆଉ ଏଇଟା ଟାଇମ୍ ହେଉଛେ 6 ବଜିଗଲାନ, ତ ଆମେ ଏଇନେ ଅଛୁ ନ, ତାମାନେ କହିଲେ ଯେ ଖାନାପିନା କରିକିରି ଯିବ, ତ ଆମେ ଏଥିରେ ଏଇଠାନେ ଅଛୁ। ତ ବାବୁ ଆଉ ତାପା ଯାଇଛନ୍ ସିଆଡ଼େ ବୁଲିକି, ତ ଅଛୁ ହେଇ, ତ ଘରକେ ଗଲେ ରନ୍ଧାବଢ଼ା କରିଲେ ହେବା, ତ ଆମେ ଖାଇଖୁଆ କରି ଯିମୁ। ତ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି କହିଲି, ବାକି ଏଇନେ ବଢ଼ିଆ ଲାଗୁଛେ, ଫୁଲ ଅଛି ଉପରେ ସବୁ ଦିଶୁଛେ, ଭ୍ୟୁ ଆପଣଙ୍କୁ ଦେଖେଇ ଦେଉଛନ୍, ଟିକେ ଭ୍ୟୁ ଦେଖ, ପୂଜା ପାଠ କରସନ୍ ତାହେଲେ, ତ ଭାଉଁରି ମନ୍ଦାର ଫୁଲ ଆଉ ଏଇଟା ଏଇଟା ଇ ଫୁଲ ଅଛି ଉପରେ, ତାପରେ ସଜନା ଖଡ଼ା ବହୁତଟି ଗଛ ଯୋଗେଇଛନ୍ ଭାଉଁରି, ତ ସବୁଆଡ଼େ ଗଛ ଅଛି ଦେଖୁନ୍, ଆଉ ସେଠି ଦେଖ କେତେ ଉଲେ ହେଇଛି ସଜନା ଖଡ଼ା, ହେତ ହେ ଗଛ ଥି ବହୁତଟେ ଅଛି, ଛୋଟ ଛୋଟ ଅଛି, ସରୁ ସରୁ ଅଛି, ତ ଟିକେ ଦେଖା ନେଇ ଯାଉଥିବା ଆପଣମାନଙ୍କେ, ଦେଖୁନ୍ ହେଲେ ବି ଦେଖ ଜଣା ପଡ଼ୁଛି। ଆମେ ପାଖେ ପଳେଇ ଆସିଲାନ, ବହୁତଟେ କାମ ଅଛି, ଫେର୍ ଇ କାମଟା ବି ଜରୁରୀ ଥିଲା, ତ ବଂଶର କେଉଁଟେ ଇଏ ହେଲେ ତ ବିଷର ଖାଇ ଲାଗ୍ସି, ତ ସଙ୍ଗେ ଖାଇ କାମା କହିଲେ ବି ଏଇଟା ଆସିଲୁ ଆମେ, ଆଉ ଏକଲା ବି ନାଇଁ ଲାଗ୍ଲା, ସମସ୍ତେ ଥିଲେ ବୋଲି ଭଲ ଲାଗ୍ଲା, ଆଉ ଆମ୍କେ କିଛି କରିକି ନାଇଁ ଲାଗ୍ଲା, ବହୁତଟେ ତାମାନେ ଆମ୍କେ ସପୋର୍ଟ କରୁଛନ୍ କରୁଛନ୍ ମା ବାପା ଲେଖେ, ତ ଖାଇଲୁ ପିଲୁ ଏଖେନ୍ ବି ଖାଇକିରି ଯିବ କହିଲେ, ତ ଭଲ ଲାଗ୍ଲା, ମାନେ ଜଣେ କିଏ ଗୋଟେ ପଚାରିଲେ ମାନିଲେ ଟିକେ ଭଲ ବି ଲାଗ୍ସି, କେହି ନି ନ ଲେଖେ ନି ଲାଗେ, ଅଛନ୍ତ ଲେଖେ ଲାଗ୍ସି ମା ବାପା। ତ ମୁଇଁ ଆପଣମାନଙ୍କ ସିନା ହେତ୍କି କଥା ହେସି, ଆଉ ବ୍ଲଗ୍ କେନେ ମୁଇଁ ଏଣ୍ଡ କରୁଛେଁ, ପ୍ଲିଜ୍ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ଆଉ କମେଣ୍ଟ କରିକିରି ବତାବେ କେନ୍ତା ଲାଗ୍ସି ଯେ, ମାନେ ମୋର ବ୍ଲଗ୍ କେନ୍ତା ଲାଗ୍ଲା ଯେ କମେଣ୍ଟରେ ବତାବେ,
आता एम तो रियल लाइफ थी जहाँ घटू जहाँ बीतुचे आप सब सेयार करुचे नुआ भी जीत गाधिकी गोटे अलग जगह गले बहुत बढ़िया लग्सी तो मुझे जहाँ भी करुचे आपके बताऊे तो आज ब्लगटा एतक प्लीज भल लगे लाइक कमेंट सेयार करवा लगे नहीं भूलबे आ बहुत टे भल लगले आहरी ब्लॉग वीडियो देखबार लगी सब्सक्राइब कर देबे तो ठीक अच्छे मुझे रोचे टाटा।